हाय हेलो नमस्कार जय जगन्नाथ आशा करছি ଆପଣମାନେ ଭଲରେ ଥିବେ ମୁଁ ବି ବହୁତ ଭଲରେ ଅଛି ତ ଯେମିତିକି ମୋର ଗୋଟେ ହପ୍ତାହ ହେବ ଭିଡ଼ିଓ କିଛି ଆସିନି କାହିଁକିନା ମୋ ପର୍ସନାଲ୍ ଲାଇଫ୍ରେ ଟିକେ କିଛି ପ୍ରୋବ୍ଲେମ୍ ଚାଲିଥିଲା ଯେଉଁଟାକି ମୁଁ କେବେ ସୋସିଆଲ୍ ମିଡ଼ିଆକୁ ଆଣିବାକୁ ଚାହୁଁନଥିଲି ଆଉ ସୋସିଆଲ୍ ମିଡ଼ିଆରେ ସେୟାର କରିବାକୁ ଚାହୁଁନଥିଲି ତ ସେଥିପାଇଁ ମୁଁ ଭିଡ଼ିଓ କିଛି କରିନି ତ ଏ ହପ୍ତାହ ବି ମୁଁ କାମ କରିନି ସୋ ଯାହା ବି କିଛି ପ୍ରୋବ୍ଲେମ୍ ଥିଲା ସେ ସବୁ ସଲ୍ଭ ହେଇଯାଇଛି ଆଉ ମୁଁ ଏ ହପ୍ତାହ କାମ ବି କରିପାରିଲିନି କାହିଁକିନା ସେ ଯାହା ଥିଲା କିଛି ପ୍ରୋବ୍ଲେମ୍ ସେ ସଲ୍ଭ ହୋଇଥାଏ ତ ତାପରେ 2 ଦିନ ରଥଯାତ୍ରାରେ ବିତିଗଲା ପୁରୀ ଯାଇଥିଲି ତ ସେଠି ଯାହା ସବୁ କାମ ହେଲା ସେବାସେବି କରିଲା ପରେ ତ ସେସବୁଠୁ କାମ ସରିଯାଇଛି ତ ଏ ହପ୍ତା ପୁରା କମ୍ପ୍ଲିଟ୍ ହେଇଗଲା ମୁଁ କାମ ବି କରିନି ଯାହା ଗୋଟିଏ ଦିନ ହାଫ୍ ଟାଇମ୍ କାମ କରିଥିଲି ଆଉ ପୁରା କଣ୍ଟିନ୍ୟୁଅସ୍ଲି କାମ କରିନି ତ ଏବେ କାଲିଠୁ ମୁଁ କଣ୍ଟିନ୍ୟୁଅସ୍ଲି କାମ ବି କରିବି ଭିଡ଼ିଓ ବି କରିବି ଆଉ ଯେମିତି ଆଗରୁ ଭିଡ଼ିଓ ଆସୁଥିଲା ତ ସେମିତି ଆସିବ ଆଗରୁ 2ଟା ଭିଡ଼ିଓ ଅଛି ଆଉ ସମସ୍ତେ କହୁଥିଲେ କି ଭଏସ୍ ଚେଞ୍ଜ କରିବା ପାଇଁ ମୁଁ ନିଶ୍ଚିତ ଭଏସ୍ ଚେଞ୍ଜ କରିକି ଆସିବି କାହିଁକିନା ମୋର ମାତ୍ର 4ଟା ଭିଡ଼ିଓ ଅଛି 4ଟା ଭିଡ଼ିଓ ପରେ ଭଏସ୍ ମୋ ଅରିଜିନାଲ୍ ଭଏସ୍ ହିଁ ଆଣିବି ତ ସେ ଭଏସ୍ ତ ସମସ୍ତଙ୍କୁ ଭଲ ଲାଗୁନି ତ ସମସ୍ତେ ବହୁତ ସାରା ମେସେଜ୍ କରୁଛ कि भाई वॉइस चेंज कर मो वॉइस निश्चित चेंज करेंगे मो ओरिजिनल वॉइस रे जदि भल लगुच निश्चय ओरिजिनल वॉइस ही नहीं आसबे मो निश्चय करी आ क्वालिटी जो कहो क्वालिटी भाई चेंज करें कहीं मो क्वालिटी मोबाइल मु 12-13 हज़ार टका मोबाइल कौन हम आप जापर तापर सुट तुम से वीडियो बनइब पुणी एडिटिंग कर पुणी अपलोड कर 3टा स्टेप नेला बेलू भिडियोर पूरा क्वालिटी वाल लगे तो एबे तो क्वालिटी किसी करें तो जहाँ भी अच्छी टे सपोर्ट करूँ तो निश्चित मुझे आग को किसी प्लान करी भिडियो चेंजेस आने आमती आप सपोर्ट हेल्ले मुझे कालीठू निश्चय ब्लॉग मैंने डेली डेली वीडियो कालीठू अपलोड हम कालीठू छोटी मोटी किसी प्लानिंग नहीं जहाँ भी हम ए देखा जाए फाइनेंशियल कंडीशन बहुत सारा प्रॉब्लम अच्छी से सब ठीक है गले निश्चित वीडियो क्वालिटी चेंज हम आगू जहाँ भी अच्छी सब तो धीरे धीरे जानवे निश्चित मुझे चेंज करी रोचे जय जगन्नाथ कालीठू सबकि वीडियो आसो।